କଲେଜରେ ସିନିୟର ଛାତ୍ରଙ୍କ ଅଦ୍ଭୁତ ପ୍ରକାର ରେଗିଂ, ସର୍ବସାମ୍ମୁଖ୍ୟରେ ଜୁନିୟର ଛାତ୍ରୀଙ୍କୁ କଦର୍ଯ୍ୟ ବ୍ୟବହାର ଆଉ ଜବରଦସ୍ତ ବାହାଘର କରାଇ ଦେବାକୁ ଧମକ। ତୁ ଆଇ ଲଭ୍ ୟୁ କହିବୁ ଆଉ ଏଇଠି କିସ୍ ବି କରିବୁ, ଗୋଟେ ଗାଲରେ ହେବନି ଦୁଇଟି ଗାଲରେ କିସ୍ ଦେବୁ, ଆଉ ତୁ ତା ହାତକୁ ଧରି କିସ୍ ଦେବୁ। ମୁଁ ଆଜି ଏହିଠାରେ ଦୁଇ ଜଣଙ୍କ ବାହାଘର କରିବି, ମୋ କଥା ନ ଶୁଣିଲେ ଏ ବାଡ଼ିରେ ପିଟି ପିଟି ଫଟେଇ ଦେବି। ମୁଁ ଏ କଲେଜର ଡନ୍, ମୋ ଇଚ୍ଛାରେ ଏ କଲେଜ ଚାଲିବ, ମୋର କେହି କିଛି ବି କରିପାରିବେନି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଏହା କୌଣସି ଚଳଚ୍ଚିତ୍ର ନା ସତ, କିନ୍ତୁ ଘଟଣାଟି ବିଲକୁଲ ସତ। ଖାଲି ସେତିକି ନୁହେଁ, ଅଭଦ୍ର ଛାତ୍ରଟି ଉକ୍ତ ଘଟଣାର ଭିଡ଼ିଓ ବି ସୁଟ୍ କରିବାକୁ ଅନ୍ୟ ସହପାଠୀମାନଙ୍କୁ ନିର୍ଦ୍ଦେଶ ବି ଦେଉଥିଲା, ଆଉ ଉପସ୍ଥିତ କିଛି ଛାତ୍ରଛାତ୍ରୀ ଏହାର ବେଶ୍ ମଜା ବି ଉଠାଉଥିଲେ। ସତରେ ଯେମିତି କଲେଜ ତା ବାପାର ପୈତୃକ ସମ୍ପତ୍ତି, ଫିଲ୍ମ ଷ୍ଟାଇଲରେ ପୁରା ଭିଲେନ୍ ଭଳି କରୁଥିଲେ ରାଗିଂ। ରାଗିଂ ଭଳି ଏକ ମାରାତ୍ମକ ରୋଗ ଏବେ ବିଭିନ୍ନ କଲେଜରେ ବଢ଼ୁଥିବା ବେଳେ ଏଥିରେ ରୋକ ଲଗାଇବାରେ ସକ୍ଷମ ହୋଇପାରୁନାହାନ୍ତି କଲେଜ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ। ଦର୍ଶକ ବନ୍ଧୁ, ଏ ଘଟଣାଟି ହେଉଛି ବ୍ରହ୍ମପୁର ବିନାୟକାଚାର୍ଯ୍ୟ ଜୁନିୟର କଲେଜର। କିଛି ଛାତ୍ର ଜଣେ ଛାତ୍ରୀଙ୍କୁ ରାଗିଂ କରୁଥିବା ନେଇ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। କଲେଜର କିଛି ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଜଣେ ଛାତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଦେଖିବାକୁ ମିଳିଥିଲା। ଏଥିରେ ଛାତ୍ରୀ ଜଣକ ଅନ୍ୟ କିଛି ଛାତ୍ରଛାତ୍ରୀଙ୍କ ସହ ଅଶ୍ଳୀଳ ଭାଷା ପ୍ରୟୋଗ କରି ଗାଳି ଦେବା ସହ ମାନସିକ ନିର୍ଯାତନା ଦେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହାସହ ଜୋର ଜବରଦସ୍ତ ଆଇ ଲଭ୍ ୟୁ କହିବା ପାଇଁ ମଧ୍ୟ ବାଧ୍ୟ କରୁଥିବା ଶୁଣିବାକୁ ମିଳୁଛି। ଏହାସହ ଏହାକୁ ମୋବାଇଲ ମାଧ୍ୟମରେ କିଛି ଛାତ୍ରଛାତ୍ରୀ ଭିଡ଼ିଓଟି ମଧ୍ୟ ଉତ୍ତୋଳନ କରିଥିବାର ଦେଖିବାକୁ ମିଳୁଛି। ଏ ଭିଡ଼ିଓଟି ଆଜି ଭାଇରାଲ ହେବା ପରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବଡ଼ବଜାର ଥାନା ପୋଲିସର ଏକ ଟିମ୍ ସମ୍ପୃକ୍ତ କଲେଜକୁ ଯାଇ ତଦନ୍ତ କରିଥିଲେ। ତଦନ୍ତ ବେଳେ ମୁଖ୍ୟ ଅଭିଯୁକ୍ତ ତଥା ବିନାୟକ ଆଚାର୍ଯ୍ୟ କଲେଜର ଯୁକ୍ତ 3 ଶେଷ ବର୍ଷ ଛାତ୍ର ଅଭିଷେକ ନାୟକ ଓ ଅନ୍ୟ ଜଣେ ଅଭିଯୁକ୍ତ ଛାତ୍ରକୁ ପୋଲିସ ଥାନାକୁ ଆଣି ତଦନ୍ତ କରିବା ସହ କୋର୍ଟ ଫରୱାର୍ଡ କରିଥିବା ବେଳେ 3 ଜଣଙ୍କୁ ଅଟକ ରଖିଥିବା ମଧ୍ୟ ଜଣାପଡ଼ିଛି। ଏ ନେଇ ପୋଲିସ ଅଧିକା ତଦନ୍ତ ଜାରି ରଖିଛି। ଗଞ୍ଜାମରୁ ବ୍ୟୁରୋ ଚିଫ୍ କାନୁ ଚରଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ। ଗୋଟେ ଭିଡ଼ିଓ ଆଜି ସକାଳଠୁ କିଛି ଭାଇରାଲ ହେଲା ଭଳିଆ ଜଣାପଡ଼ିଲା। ସେ ଭିଡ଼ିଓ ଦେଖିଲା ବେଳକୁ ସେଠି କିଛି ଛାତ୍ରଛାତ୍ରୀମାନେ ଗୋଟେ ଝିଅକୁ ହାରାସ କଲା ଭଳିଆ, ରାଗିଂ କଲା ଭଳିଆ ଜଣାପଡ଼ିଲା। ସେଟା ତଦନ୍ତରେ ଜଣାପଡ଼ିଲା ବିନାୟକ ଆଚାର୍ଯ୍ୟ କଲେଜ ବଡ଼ବଜାର ପୋଲିସ ଷ୍ଟେସନ ଏରିଆରେ ଅଛି। ସେ ଖବର ପାଇକି ପୋଲିସ ସେ ସ୍ପଟକୁ ଯାଇକି ତଦନ୍ତ କଲେ। ତଦନ୍ତ କରିସାରିଲା ପରେ ସେ ଯୋଉ ମେନ୍ ମୁଖ୍ୟ ଯୋଉ ଅଭିଯୋଗ ସେଟା ଅଭିଷେକ ନାହକ, ସେ ଅଭିଷେକ ନାହକ ମଧ୍ୟ ତାକୁ ଥାନାରେ ଡିଟେନ୍ କରାଯାଇଛି। ତା ଉପରେ ଆଗରୁ ମଧ୍ୟ ଗୋଟେ କ୍ରିମିନାଲ କେସ୍ ଅଛି, ସେ ଆଗରୁ ବି ଆରେଷ୍ଟ ହେଇଥିଲା ବୋଲି ଆମର ଜଣାପଡ଼ିଲା। ଏବେ ଇଏ ଘଟଣା ଉପରେ ଆମେ ଆଜ୍ ପର୍ ସୁପ୍ରିମକୋର୍ଟ ଗାଇଡ୍ଲାଇନ୍ସ ଆମେ ଆଣ୍ଟି ରାଗିଂ ରିଲେଟେଡ୍ କେସ୍ ଆମେ ରେଜିଷ୍ଟର କରିବୁ। ତାପରେ ତା ଉପରେ ଆକ୍ସନ, ଷ୍ଟ୍ରିକ୍ଟ ଆକ୍ସନ ଆମେ କରିବୁ। ସେ ଅଭିଷେକ ନାହକର ଏଜ୍ 24, ଆଉ ସେ +3 ଆର୍ଟ୍ସ ସେମ୍ କଲେଜରେ ସେ ପଢୁଛି, ଫାଇନାଲ ଇୟର ଆର୍ଟ୍ସ ପଢୁଛି। ଆଉ ଯୋଉ ଭିକ୍ଟିମ୍ ଅଛି ତାର +2 ସାଇନ୍ସ, ଏବେ ନୂଆ ନୂଆ ଜଷ୍ଟ ମାସ ପୂର୍ବରୁ ସେ ଜଏନ୍ କରିଛି ବୋଲି ଜଣାପଡ଼ୁଛି। ଆମର ଆଜି ଯେହେତୁ କାଲି ଛୁଟି ଅଛି, ଆମର ଫର୍ଦର କାହାର କାହାର ଇନଭଲ୍ଭ ଅଛି ସେଟା ଆମେ ଭେରିଫାଇ କରୁଛୁ, ତାଙ୍କ ଉପରେ ବି କ୍ରିମିନାଲ ଆକ୍ସନ କରିବୁ। ବର୍ତ୍ତମାନ ତାକୁ କ୍ୱେଶ୍ଚିନ୍ ପାଇଁ ଆମେ ଡିଟେନ୍ କରୁଛି, କ୍ରିମିନାଲ କେସ୍ ରେଜିଷ୍ଟ୍ରେସନ ଚାଲିଛି। କେସ୍ ହେଲା ପରେ ସେ ଆସ୍ ପର୍ଲା ସେ ଫରୱାର୍ଡ ହେବ, ସେଟା ଆମେ ଫର୍ଦର ଭେରିଫିକେସନ କରିବୁ। ଯାହାର ଇନଭଲ୍ଭମେଣ୍ଟ ଥିବ ଇନଭେଷ୍ଟିଗେସନରେ ଯେମିତି ଜଣାପଡ଼ୁଛି ସେଭଳିଆ ଫର୍ଦର ଆକ୍ସନ। ଏଟା ଗତକାଲି ଦୁପହରରେ ଭିଡ଼ିଓ ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ସୁପ୍ରିମକୋର୍ଟର ଗାଇଡ୍ଲାଇନ୍ସ ଅଛି, ସବୁ ପ୍ରତ୍ୟେକ ଏଜୁକେସନାଲ ଇନଷ୍ଟିଟ୍ୟୁସନ କଲେଜରେ ଗୋଟେ ଆଣ୍ଟି ରାଗିଂ ସେଲ୍ ରହିବା କଥା। ସିନିୟର ଟିଚର୍ସ ଆଉ ପେରେଣ୍ଟସ୍ ସମସ୍ତଙ୍କୁ ମିଶିକି ଗୋଟେ ଆଣ୍ଟି ରାଗିଂ ସେଲ୍ ରହିବ, କଟନ୍ ରହିବ। ଯେତେବେଳେ ନୂଆ ବ୍ୟାଚ୍ ଷ୍ଟୁଡେଣ୍ଟସ୍ ଆସିବେ ତାଙ୍କୁ ଇଏ ଆଣ୍ଟି ରାଗିଂ ଉପରେ ଗୋଟେ ମିଟିଂ କରିକି ସେମାନଙ୍କୁ ଜଣାଯିବ କ'ଣ କରିବେ ବୋଲି। ଯେ ବି କିଛି ନୂଆ ଷ୍ଟୁଡେଣ୍ଟ କିଛି କାର୍ଡ କରୁଛି ତାଙ୍କ ଉପରେ ଆଣ୍ଟି ରାଗିଂ ସେଲ୍ରେ ସେମାନେ କମ୍ପ୍ଲେନ୍ କରିପାରିବେ। ଆଉ ଯଦି କମ୍ପ୍ଲେନ୍ରେ ବେଶୀ ସିରିୟସ୍ ଅଛି, ଯଦି କିଛି କ୍ରିମିନାଲ ଆକ୍ଟ ବାହାରିଛି, ସାଙ୍ଗେ ସାଙ୍ଗେ ସେଟା କ୍ରିମିନାଲ ଆକ୍ସନ କେସ୍ ରେଜିଷ୍ଟର କରିକି ଆକ୍ସନ କରାଯିବ। ଆୱାରନେସ୍ ଆଗରୁ ମଧ୍ୟ ଆମେ କରୁଥିଲୁ, MKCGରେ ସବୁ ବର୍ଷ ହେଉଛି, ବାକି ଅନ୍ୟାନ୍ୟ କଲେଜେସ୍ରେ ଆମେ ଆଶା କରୁଛି ସମସ୍ତଙ୍କୁ ଆମେ ଜଣେଇବୁ। ଆଉ ଏବେ ଗୋଟେ ଟିମ୍ ଫର୍ମ କରିକି ସବୁ କଲେଜେସ୍ ଆଉ ଇନଷ୍ଟିଚ୍ୟୁସନ୍ସକୁ ଆମର ପୋଲିସ ଟିମ୍ ଯାଇକି ଟ୍ରେନିଂ ଦେବ।